ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସୋସିଆଲ ମିଡ଼ିଆ ଉପରେ ପଦେ ମୁଁ କହିବାକୁ ଚାହୁଁଛି। ସେଇ ଭାଇମାନଙ୍କୁ ମୁଁ କହିବି, ଯେଉଁ ଭାଇମାନେ ଠାକୁରଙ୍କ ଫଟୋ ପୋଷ୍ଟ କରିକି ଦେଖୁଛନ୍ତି ଯେ କି ଏଥିରେ ଲାଇକ୍ କମେଣ୍ଟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଲାଇକ୍ କମେଣ୍ଟ ନ କଲେ ଅମଙ୍ଗଳ ହେବ, ସେଇ ଭାଇମାନଙ୍କୁ କହୁଛି, ଏମିତି ପୋଷ୍ଟ କରନ୍ତୁନି। ସମୟ ଅଛି, ସୁଧୁରି ଯାଆନ୍ତୁ। ଆପଣ ତ ଯାହା ଖରାପ ହେଇସାରିଛନ୍ତି, ଏ ସମାଜକୁ ବି ଖରାପ କରିସାରିଛନ୍ତି। ଏଭଳି ପୋଷ୍ଟ କରି କ'ଣ ମିଳୁଛି ଆପଣଙ୍କୁ? ଭାଇରାଲ ପାଇଁ, କିଛି ଟଙ୍କା ପାଇଁ ଏତେ ପାଗଳ? ଟଙ୍କା ତ ଦୁନିଆରେ ସମସ୍ତେ କମାଉଛନ୍ତି, ଆପଣ ବି କମେଇ ପାରିବେ। ନିଜସ୍ୱ ଭିଡ଼ିଓ କରନ୍ତୁ, ପୋଷ୍ଟ କରନ୍ତୁ, ଭାଇରାଲ ହୁଅନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଠାକୁରଙ୍କ ଫଟୋ ଅପଲୋଡ଼ କରିକି ଗୋଟେ ଗୋଟେ ଲୋକଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି ଭାଇମାନେ। ଥରେ ବିଶ୍ୱାସ ତୁଟିଗଲେ ନା, ଆଉ ଫେରି ଆସେ ନାହିଁ। ଏ କଳିଯୁଗ, ବିଶ୍ୱାସ କିଛି ବିଶ୍ୱାସ ନାହିଁ। ଆଜି ଅଛ, କାଲିରେ କ'ଣ ହବ କେହି ଜାଣନ୍ତି ନାହିଁ। ତେଣୁକରି ସମୟ ଅଛି, ସୁଧୁରି ଯାଆନ୍ତୁ। ଫେସବୁକ୍ ପାଇଁ ଏତେ ପାଗଳ ହୁଅନ୍ତୁନି। ଟଙ୍କା ତ ଦୁନିଆରେ ସମସ୍ତେ କମାଉଛନ୍ତି, କିନ୍ତୁ ଥରେ ସମ୍ମାନ ଚାଲିଗଲେ ନା, ଫେରି ଆସେ ନା। ସ୍ୱାଭିମାନ ନେଇକି ବଞ୍ଚନ୍ତୁ, ଭଲ ଶିକ୍ଷା ଦିଅନ୍ତୁ। ଥରେ ସ୍ୱାଭିମାନ ହରେଇ ଦେଲେ ନା, ଆଉ ବି ଫେରି ଆସେ ନାହିଁ। ମଣିଷ ଜୀବନ ସାରା ଇନକମ୍ କରୁଛି, ଥରେ ପ୍ରାଣ ଛାଡ଼ିଗଲେ ନା, ସେ ଟଙ୍କାକୁ ଗୋଟେଇବା ପାଇଁ ତାର ସକ୍ଷମ ନଥିବ। କାରଣ ସେ ସେତେବେଳେ ଜାଣିପାରୁଛି କି ଜୀବନ ସାରା ଯେଉଁ ଟଙ୍କା ପଛରେ ମୁଁ ଧାଇଁଥିଲି, ଆଜି ସେ ଟଙ୍କା ମୋତେ ବି ବଞ୍ଚେଇ ଦେଇପାରିଲାନି ନାହିଁ। କିନ୍ତୁ ଟଙ୍କାର ମୂଲ୍ୟ କିଛି ନାହିଁ। ସତ୍କର୍ମ କର, ସତ୍ ବାଟରେ ଯାଅ। କିନ୍ତୁ ଏଭଳି ଅଧର୍ମକୁ ପୋଷ୍ଟ କରିକି ନିଜେ ତ ଯାହା ଅଧର୍ମ କରୁଛ, ସମାଜକୁ ବି ଶିକ୍ଷା ଦେଉଛନ୍ତି ସେମିତି। ଭାଇ, ସମୟ ଅଛି, ଆଉ ଥରେ ବି କହୁଛି, ସୁଧୁରି ଯାଆନ୍ତୁ। ଏଭଳି ପୋଷ୍ଟ କେହି କରନ୍ତୁନି। ଯଦି ପୋଷ୍ଟ କରିବାର ଅଛି, ନିଜସ୍ୱ ଭିଡ଼ିଓ ପୋଷ୍ଟ କରନ୍ତୁ। ସୋସିଆଲ ମିଡ଼ିଆ କ'ଣ? ନିଜେ ଏନ୍ଜୟ କରିବ, ଭିଡ଼ିଓ କଲ, ଖୁସିବାସ ହେଲ, ସାଙ୍ଗସାଥି ସହିତ ମସ୍ତି କଲ, ଡ୍ୟାନ୍ସ କଲ, ଏମିତି କାଟିଦେବା ପାଇଁ, ଏନ୍ଜୟ ଲାଇଫ୍ କରିବା ପାଇଁ। ତା ମାନେ ନୁହଁ କି ଫେସବୁକ୍ ଆମେ ଏଭଳି ୟୁଜ୍ କରିବା। ନାଇଁ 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 ଭାଇମାନେ, ଏସବୁ କରନ୍ତୁ ନାହିଁ। କ'ଣ ଏସବୁ କରିକି କ'ଣ ଦୁନିଆଟାକୁ ଶିକ୍ଷା ଦେବ ଏଇଆ? ଆମେ ଈଶ୍ୱରଙ୍କ ସନ୍ତାନ ସମସ୍ତେ ଆସିଛନ୍ତି ଏକା, ଯିବା ତ ଏକା, କିନ୍ତୁ ସତ୍କର୍ମ କରିକି ଯିବା। କିନ୍ତୁ ଏଭଳି ଅଧର୍ମ ଅନ୍ୟାୟ କରିବାନି, କଲେ କିଛି ମିଳିବ ନାହିଁ। ଭାଇମାନେ, ମୋ କଥାଟାକୁ ଟିକେ ବୁଝନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। ଏତିକି କହୁଛି, ମୁଁ ଆଶା କରୁଛି ଯେ କି ମୋ କଥା ଭାଇମାନେ ନିଶ୍ଚିନ୍ତ ରଖିବେ। ଜୟ ଜଗନ୍ନାଥ।